ହ୍ୟାଲୋ ପିଲାମାନେ, ଗତ ଭିଡ଼ିଓରେ ଆମେ ହରଣ ଏବଂ ଗୁଣନର ପ୍ରହେଳିକା ସମାଧାନ କରିବାର କିଛି ମଜାଦାର ଉଦାହରଣ ଦେଖିଲେ। ଏହି ଭିଡ଼ିଓରେ ଆମେ ଏହା ସମ୍ପର୍କିତ ଆଉ ମଜାଦାର ପ୍ରହେଳିକା ଦେଖିବା। ଆଜି ଚମ୍ପାପୁରର ରାଜା ସବୁଠୁ ବୁଦ୍ଧିମାନ ଗ୍ରାମବାସୀ ଖୋଜିବା ପାଇଁ ଘୋଷଣା କରିଛନ୍ତି। ସେ ଏକ ପ୍ରହେଳିକା ତିଆରି କରିଛନ୍ତି। ଯିଏ ସେ ପ୍ରହେଳିକାର ସମାଧାନ କରିପାରିବ ତାକୁ ଚମ୍ପାପୁରର ସବୁଠୁ ବୁଦ୍ଧିଆ ଲୋକ ଘୋଷଣା କରାଯିବ ଏବଂ ପୁରସ୍କାର ଭାବେ 500 ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ସବୁ ଗାଁ ଲୋକମାନେ ବହୁତ ଚେଷ୍ଟା କଲେ, ହେଲେ କେବଳ ବଡ଼ କୁହା ଚାଚା ପ୍ରହେଳିକାର ସମାଧାନ କରିପାରିଲେ। ପିଲାମାନେ, ତମେମାନେ ଜାଣିବାକୁ ଚାହୁଁଛ କି ବଡ଼ କୁହା ଚାଚା ଏହାର ସମାଧାନ କିପରି କଲେ? ଆସ ଦେଖିବା। ଯେତେବେଳେ ରାଜା ବଡ଼କୁହା ଚାଚାଙ୍କୁ ପୁରସ୍କାର ଦେବା ପାଇଁ ଡକେଇଲେ, ସେତେବେଳେ ସେ ତାଙ୍କୁ ପ୍ରହେଳିକାର ଉତ୍ତର କେମିତି ପାଇଲେ ଗାଁ ଲୋକଙ୍କୁ ଜଣାଇବା ପାଇଁ କହିଲେ। ପ୍ରଥମେ ମୁଁ ଚିନ୍ତା କଲି, ଏହି ପ୍ରହେଳିକାର ସମାଧାନ କେଉଁଠାରୁ ଆରମ୍ଭ କରିବି। ଏଠାରେ ସବୁ ସ୍ଥାନରେ ଗଣିତର ଚିହ୍ନ ଅଛି ଏବଂ ତା ଆଖପାଖରେ ସ୍ଥାନ ଖାଲି ଅଛି। କେବଳ ଗୋଟିଏ ଜାଗାରେ ଗୁଣନ ଚିହ୍ନର ଦୁଇ ପାର୍ଶ୍ୱରେ ସଂଖ୍ୟା ଅଛି, ତେଣୁ ମୁଁ ପ୍ରଥମେ 736 ଗୁଣନ 15 ଉତ୍ତର 11040 ବାହାର କରି ଏହି ଖାଲି ସ୍ଥାନରେ ଲେଖିଦେଲି। ପୁଣି ମୁଁ ଦେଖିଲି, ଖାଲି ସ୍ଥାନ ଭରିବା ପରେ ମୋତେ ଏମିତି ଏକ ସଂଖ୍ୟା ଖୋଜିବାକୁ ପଡ଼ିବ ଯେଉଁଥିରେ 12 ଗୁଣନ କଲେ ଉତ୍ତର ସେହି 11040 ମିଳିବ। ଯେପରିକି ଆମେମାନେ ଜାଣିଛେ, ଗୁଣନକୁ ଭାଗ ରୂପରେ ମଧ୍ୟ ଲେଖି ହେବ, ସେଥିପାଇଁ ଖାଲି ସ୍ଥାନ ଭରିବା ପାଇଁ ମୁଁ 11040 ବାର ଦ୍ୱାରା ଏହିପରି ଭାଗ କଲି। ଆଉ ପୁଣି ଭାଗଫଳ 920 ଖାଲି ସ୍ଥାନରେ ଲେଖିଦେଲି। ଏହାପରେ ପ୍ରହେଳିକା ସହଜ ହେଇଗଲା। ଏବେ କେବଳ ମୋତେ ଏପରି ସଂଖ୍ୟା ଖୋଜିବାର ଥିଲା ଯାହାକୁ 40 ଗୁଣିଲେ ଉତ୍ତର 920 ମିଳିବ। ପୁଣି ଥରେ ଏହି ଗୁଣନକୁ ଭାଗ ରୂପରେ ଲେଖିଲି। ଏହିପରି ଭାବେ 920 ହରଣ 40 କରିବାରୁ 23 ଏହି ଖାଲି ସ୍ଥାନରେ ଲେଖିଦେଲି। ଏହାକୁ ଖାଲି ସ୍ଥାନରେ ଲେଖି ପ୍ରହେଳିକାର ସମାଧାନ କଲି। ଚାଚା ସବୁ ଗାଁ ଲୋକଙ୍କୁ ବୁଝାଇଦେଲେ। ଚାଚାଙ୍କ ବୁଦ୍ଧି ଦେଖି ସବୁ ଗାଁ ଲୋକ ଜୋରରେ ତାଳି ବଜାଇଲେ। ରାଜା ଚାଚାଙ୍କୁ ଚମ୍ପାପୁରର ସବୁଠାରୁ ବୁଦ୍ଧିମାନ ଲୋକ ଭାବେ ଘୋଷଣା କରିବା ସହ ତାଙ୍କୁ 500 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। ପିଲାମାନେ, ଏହି ଭିଡ଼ିଓରେ ଆମେ ହରଣ, ଡିଭିଜନ ଆଉ ଗୁଣନ, ମଲ୍ଟିପ୍ଲିକେସନ୍ର ଆଉ କିଛି ମଜାଦାର ପ୍ରହେଳିକାର ସମାଧାନ ଶିଖିଲେ।